तो पुआ को କହିଥିଲି ମୁଁ ତା ପାଇଁ ଗରମ ଭାତ ପିଠା ସବୁ କରିକି ରଖିବୁ ସେ ଆସିଲେ ଖାଇବ ପରା ନହେଲେ କାମ କରିକି ଆସିବ ହଁ ତୁ କରିକି ରଖିବୁ ମୁଁ ତା ପୁଅକୁ ଜଲ୍ଦି ଆଣିବି ଏ ବାବା ଏ ମରିଆ ଏ ରାମୁ ମୋ ପୁଅ ଆଉଚି ଧାଇଁ ଆସରେ ଆରେ ବୁଢୀ ଆଜି କଣ ପାଇଁ ଡାକୁଥିଲୁ ତୁ ଆଜି ମୋ ପୁଅ ଆସିବ ନା ହଁ ଆଜି ଆମ ଭାଇ ଆଉଚି ମନ ଜାଣି ମୁଇ କରିବି ମିଠାଲ ବେନ୍ଦା ପୁର ପାଟି କରିବି ମିଠା କେତେ ଗଡ଼ିଗଲାଣି ଲୋ ମା ମୁଁ ଯାଉଛି ଗାଧେଇକି ପଳେଇ ଆସିବି ପିଠା ହେଇଛି ଖାଇଦେବା ରେ ଚାଲ ତୋ ରହିଲେ ଶୋଇପଇଲେ ପିଠା ହେଇଛି ହଇରେ ସତ୍ୟାନାଶିଆ ତୁ ମୋ ପିଠା ଖାଇଛୁ ନା ଆଜି ମୁଁ ଛାଡ଼ିବିନି ହଇରେ ସତ୍ୟାନାଶିଆ ତୁ ମୋ ପିଠା ଖାଇଛୁ ନା ବୁଝିବା ବୁଝେଇଛି ଆଜି ତତେ ଛାଡ଼ିବିନି ଇଏ ପଡ଼ିଶ ଛାଡ଼ିବନି ହଇରେ ଜଗଣିକିଆ ତୁ ମୋ ପିଠା ଖାଇଛୁ ନା लो माउसी को पिठा मु जो हम घरे थोइकी आइतिली तयारी करिकी अरे तो मुंडो मुंडो पागल आइ गलुनी की मो मु तो पिठा खाइनी सकाल दारू देके दारू पिउची आ को करिवि तो दियरे छात न बाजिलो तो पाटी रो कथा मालो एबे मु कोन करिवि मो भेंडा पुआ बाटी केमिति मिठा करबि लो मा